ঠিক ଅଛି। ନେକ୍ସଟ ନମ୍ବରଟି ଦେଖନ୍ତୁ, କେଉଁ ସଂଖ୍ୟାର 30% 124 ସାଙ୍ଗେ ସମାନ? ତାହେଲେ କେଉଁ ସଂଖ୍ୟାର 30% କେତେ 124 ସାଙ୍ଗେ ସମାନ? ବୁଝିହେଲା କି? କେଉଁ ସଂଖ୍ୟାର 30% 124 ସାଙ୍ଗେ ସମାନ ବୋଲୁଛି। ତ ଆମେ ସଂଖ୍ୟାଟି ଜାଣିଲେ, ତାହେଲେ ସଂଖ୍ୟାକୁ କେତେ ନେବା? ଆମେ ସଂଖ୍ୟାକୁ ଏଠି x ନିଅ। ବୁଝିହେଲା? ତାହେଲେ x ର 30% ମାନେ 30/100 କାହା ସାଙ୍ଗେ ସମାନ? 124 ସାଙ୍ଗେ ସମାନ। ବୁଝିହେଲା କି? ତ ଏଟାକୁ ସମାଧାନ କର। এটা উপটাକୁ উপটা ଗୁଣନ, ତାହେଲେ 30x ହେବ। 30x/100 ଇକ୍ୱାଲ୍ ଟୁ 126 ହେବ କି ନାହିଁ? ତାହେଲେ ୟା ତଳେ କିଛି ମାନେ 1 ଅଛି ବୋଲି ଭାବିନିଅ, ଯେହେତୁ ଏଇଟା ଭଗ୍ନାଂଶରେ ଅଛି ତାକୁ ଆମେ ସେମିତି କରିବା। ତ ବର୍ତ୍ତମାନ ଦେଖ, ଏଇଟା 30x ବଜ୍ର ଗୁଣନ କର। 30x 1ରେ ଗୁଣ, 100 ଏଇଟାରେ ଗୁଣ, ତାହେଲେ 30x ଇକ୍ୱାଲ୍ ଟୁ 126 ଇଣ୍ଟୁ 100 ହେବ। ଆମକୁ x ଦରକାର, ତାହେଲେ xକୁ ଏଠି ଛାଡ଼ିବା। ଏଇଟା ଗୁଣ ହେଇକି ଅଛି, ଏପଟେ ଆସିଲେ ହରଣ ହେବ। 126 ଇଣ୍ଟୁ 100 ହେବ 30। ବୁଝିହେଲା କି? ତ ବର୍ତ୍ତମାନ ଦେଖ, ଏ ଗୋଟେ ଶୂନକୁ ଏ ଗୋଟେ ଶୂନ କାଟ, ତାହେଲେ ଏଇଟା 3ରେ କଟିବ। 3 1 3, 3 ଚଉକୁ 12, 3 ଦୁଣେ 6, ତାହେଲେ କେତେ ରହିଲା ଏଠି? 42 ଗୁଣନ 10 ଇକ୍ୱାଲ୍ ଟୁ 420। ବୁଝିହେଲା କି? ବୁଝିହେଲା କି ନାହିଁ? ତାହେଲେ 420ର 30% 124 ସାଙ୍ଗେ ସମାନ ହେବ। ବୁଝିହେଲା କି? ଡାଉଟ୍ କ୍ଲିୟର? ଯଦି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।